ମନସ୍ମିତା ଖୁଣ୍ଟିଆ ଅଛନ୍ତି ବିଜେପି ନେତ୍ରୀ। ମ୍ୟାଡ଼ାମ ଖୁଣ୍ଟିଆ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, 80% ଭୋଟିଂ ହୋଇଛି ଆଜି, କ'ଣ ଲାଗୁଛି ଆପଣଙ୍କୁ ଯେ ଖେଳା ହେବ ନା ବିକାଶ ହେବ? ନିଶ୍ଚିତ ଭାବରେ ଏ ଲଢ଼େଇ ଭ୍ରଷ୍ଟାଚାର ବନାମ ବିକାଶର ଲଢ଼େଇ ଥିଲା। ପଶ୍ଚିମବଙ୍ଗରେ ଲୋକମାନେ ବିକାଶକୁ ଚାହାନ୍ତି, ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବେ ବୋଲି ମନସ୍ଥ କରିଥିଲେ। ଆଉ ଆଜି ତ ଏ ଘଟଣା, ଯେଉଁ ପଥର ମାଡ଼, ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ପଥର ମାଡ଼ ହେଇଛି, ତାଙ୍କ ଏଇଟା ତ ପ୍ରମାଣ କରୁଛି ଯେ ଲୋକ ମତ ପରିବର୍ତ୍ତନ କରିବା ପାଇଁ ମନସ୍ଥ କରିଥିଲେ। କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କର ଡର, ଯେଉଁ ଖେଳ ହବେ କହିଛନ୍ତି, ସେ ଡରଟା ଖେଳଟା ଅଲଗା ପ୍ରକାର। ପଶ୍ଚିମବଙ୍ଗରେ ଲୋକମାନଙ୍କ ମତଦାନ ଯେତେବେଳେ ଲୋକ ଚାହାନ୍ତି ସରକାର ପରିବର୍ତ୍ତନ କରନ୍ତି, ଜାଣିବା ପରେ ସେ ହିଂସାତ୍ମକ, ମାନେ ଆଗରୁ ତ ହିଂସା ଘଟେଇଥିଲେ, ଆଜି ଚରମ ସୀମାରେ ପହଞ୍ଚିଛି। ଆଜି ଆପଣ ଦେଖନ୍ତୁ, ଆଜି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରର ଶ୍ୱାସ ରୁଦ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ମତଦାତା ଯେଉଁମାନେ ମତଦାନ ଆଜି କରିବେ, ଆଜି ଏତେ ବଡ଼ ଦିନ, ତାଙ୍କୁ କେମିତି ଡରେଇବେ? ଏମିତି କିଛି ଘଟଣା ଘଟେଇଲେ କେମିତି ମତଦାନର ପରସେଣ୍ଟେଜ କମିବ, ଲୋକ ଡରିକି ଯାଇ ଭୋଟ ଦେବେନି? ଏଇଭଳିଆ ଗୋଟେ କୁଟ ଚକ୍ରାନ୍ତ ପାଇଁ ଆଜି ଏଭଳିଆ ଘଟଣା ଘଟିଛି। ଆମେ ତ କହିବାକୁ ଚାହୁଁଛୁ, ଯେଉଁ ଦୀର୍ଘ ବର୍ଷ ହେଲା ପଶ୍ଚିମବଙ୍ଗରେ ରାଷ୍ଟ୍ର ବିରୋଧୀ ଯେଉଁ ତତ୍ତ୍ୱକୁ ବଢ଼ାବା ଦେଇଛନ୍ତି, ତାର ଅନ୍ତ ଘଟିବ, ଆଉ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର କରିବ। ତେବେ ଆପଣଙ୍କୁ ଲାଗୁନି ଆଜି ଯେଉଁଭଳି ଭାବେ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଗଲା, ଯେଭଳି ବୁଥ୍ କ୍ୟାପଚରିଂର ମଧ୍ୟ ଅଭିଯୋଗ ଆସିଲା, ଏହା ସତ୍ତ୍ୱେ ଆପଣଙ୍କୁ ଲାଗୁଛି ଯେ ନିରପେକ୍ଷ ନିର୍ବାଚନ ହେଉଛି ଏବଂ ବିଜେପି କ୍ଷମତାକୁ ଫେରିବ? ଆଜି ତ ହିଂସା ତ ଘଟିଛି ନିଶ୍ଚିତ, ତଥାପି ଆମେମାନେ ବିଶ୍ୱାସ କରୁଛୁ ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଥିଲେ, ଟିଏମ୍ସିକୁ ବହିଷ୍କାର କରିବେ, ମମତା ବାନାର୍ଜୀର ସରକାରର ଅନ୍ତ ଘଟେଇବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ପରିବର୍ତ୍ତନର ଆଭାସ। ଆପଣ ଦେଖନ୍ତୁ, ଏଇଟା ଆଜିକା ଘଟଣା ନୁହଁ, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲି ଚାଲିଥିବା ବେଳେ ବିଜେପିର ମଣ୍ଡଳ ସଭାପତିକୁ ଯେଉଁ ରକ୍ତମୁଖା ହେଇକି ଟିଏମ୍ସିର ଗୁଣ୍ଡାମାନେ ଆକ୍ରମଣ କରିଥିଲେ, ଯେଉଁ ଭଳିଆ ଭାବେ ହଜାର ହଜାର ସଂଖ୍ୟାର ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବଳିଦାନ ଦେଇଛନ୍ତି, ବିଗତ ଦିନରେ ବି ମଧ୍ୟ ସେ ହିଂସା ଘଟେଇଛନ୍ତି। ଲୋକମାନଙ୍କୁ ମାରିବା, ହତ୍ୟା କରିବା କ୍ଷମତା ପାଇଁ ଅନ୍ଧ ହେଇ ସେ ବହୁତ ହିଂସା ଅଭିଯୋଗ କରୁଛନ୍ତି ଯେ ବିଜେପି ଅଧିକ ରକ୍ତମୁଖା ହେଉଛି ପଶ୍ଚିମବଙ୍ଗରେ, ଯେକୌଣସି କଳେବଳେ କୌଶଳେ କେନ୍ଦ୍ରୀୟ ଫୋର୍ସ କେନ୍ଦ୍ରୀୟ ଅଫିସରଙ୍କୁ ଲଗାଇ, ଏପରିକି ରାଜ୍ୟପାଳଙ୍କ ସମ୍ପୃକ୍ତି ମଧ୍ୟ ଅଛି ବୋଲି ଟିଏମ୍ସି ନେତାମାନେ ଅଭିଯୋଗ କରୁଛନ୍ତି ଯେ କ୍ଷମତାକୁ ଆଣିବା ପାଇଁ ବିଜେପି ଯେକୌଣସି ପ୍ରକାର ଉପାୟ କରୁଛି ପଶ୍ଚିମବଙ୍ଗରେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା, ସେମାନେ ଅଭିଯୋଗ କରିବେ। ପ୍ରଥମ କଥା ହେଉଛି, ଯେତେବେଳେ ନରେନ୍ଦ୍ର ଭାଇ ମୋଦିଙ୍କ କେନ୍ଦ୍ର ସରକାର ବିକାଶ ଅଭିମୁଖୀ ଏଇ ରାଜ୍ୟକୁ, ଆଜି ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ ଆୟୁଷ୍ମାନ ଯୋଜନା ଲାଗୁ ହେଇନି, ପଶ୍ଚିମବଙ୍ଗରେ କେନ୍ଦ୍ର ଯୋଜନାକୁ ଲାଗୁ କରୁନାହାନ୍ତି, କେଉଁଠି କେନ୍ଦ୍ର ସରକାର ଯୋଜନା ଆଣୁଛନ୍ତି, ଏଠି ଟିଏମ୍ସି ଡରିକି ଲାଗୁ କରୁନି। ତ ଏଠି ହିଂସା କେବେ ବି ଭାରତୀୟ ଜନତା ପାର୍ଟି ହିଂସା ଉପରେ ବିଶ୍ୱାସ କରେନି। ହିଂସାକୁ ଆପଣେଇକି କ୍ଷମତାକୁ ଆସିବା, ଏଇଟା ଭାରତୀୟ ଜନତା ପାର୍ଟି ସଂସ୍କୃତିରେ ବି ନାହିଁ କି ଭାରତବର୍ଷର ସଂସ୍କୃତିରେ ନାହିଁ। ଯେଉଁମାନେ ହିଂସା ଘଟେଇଥାନ୍ତି, କ୍ରାନ୍ତିକାରୀ ଭୂମି ହେଉଛି ପଶ୍ଚିମବଙ୍ଗ, ନିଶ୍ଚିତ ଭାବରେ ତାର ଜବାବ ପଶ୍ଚିମବଙ୍ଗର ଜନସାଧାରଣ ଦେବେ। ତାଙ୍କ ମତଦାନରେ ଇଏ ସରକାର ବଦଳେଇବେ, ଭାରତୀୟ ଜନତା ପାର୍ଟିର ସରକାର ଆଣିବେ।